ଆମର ଲବଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ତରଫରୁ ଆଜି ଆମେ ଆରମ୍ଭ କରିଛୁ ଜଳଛତ୍ର, ଆଉ ସେଇଥିପାଇଁ ଆମେ ସମସ୍ତଙ୍କୁ ମାନେ ବହୁତ ଖରାରେ ସମସ୍ତେ ଅସୁବିଧା ହେଉଛନ୍ତି ଏଇ ଖରାଦିନ ପାଇଁ, ସେଇଥିପାଇଁ ଆମେ ଖାସ କରି ଖରା ଦିନଟା ଟୋଟାଲ ଆମେ ଜଳଛତ୍ର ଆମେ ଚାଲୁ ରଖିବୁ, ଆଉ ସମସ୍ତଙ୍କୁ ମାନେ ସୁବିଧା ପାଇଁ ଆମେ କାମ କରୁଛୁ ନା, ଆମେ ଆଉ ବି ଖୋଲିବାର ଅଛି, ଆଉ ଏଇଟା ଆମର ଷ୍ଟାର୍ଟିଂ ହେଲା, ଆମେ ପାଖାପାଖିରେ ଆହୁରି ବି ଖୋଲିବୁ। ସବୁ ଜାଗାରେ ବର୍ତ୍ତମାନ ଖରା ଯେଉଁଭଳିଆ ତୋପ ହେଉଛି ନା, ଗୋରୁ ଗାଈ କ'ଣ ଲୋକ କ'ଣ ସମସ୍ତେ ହଇରାଣ ହେଉଛନ୍ତି। ଗୋରୁ ଗାଈ ତାଙ୍କର କ'ଣ ପାଟି ପିଟୁନି, ବର୍ତ୍ତମାନ ଗାଁ ହେଇଥିଲେ କିନ୍ତୁ ଗାଁ ହଉ ହେଇଥିଲେ କ'ଣ ପୋଖରୀ ନଳକୂଳ ପିଇ ଦେଇଥାନ୍ତେ। ବର୍ତ୍ତମାନ ଟାଉନ ମାନଙ୍କରେ ସବୁବେଳେ ଖାଲି ଘର ଦ୍ୱାର ଆଉ ଖାଲି ଆଉ ପୋଖରୀ ପୋଖରୀ କିଛି ନାହିଁ, ସମସ୍ତେ କିନ୍ତୁ ଘର ଆଗରେ ସମସ୍ତେ ଗୋରୁକୁଣ୍ଡ ରଖନ୍ତୁ, ଆଉ ପକ୍ଷୀମାନଙ୍କୁ କିଛି ଆମର ଇଏ ଆମର ଗୋଟେ ଡବା ଟାଇପ୍ର କରି ପାଣି ପାଣି ଦେଇକି ସମସ୍ତେ ଦିଅନ୍ତୁ। ମୁଁ ବି ଦେଇ ଆସୁଛି ସବୁ ଜାଗାରେ ଖଣ୍ଡଗିରି ଉଦୟଗିରି ଆଉ ମାଷ୍ଟର କ୍ୟାଣ୍ଟିନ ସହଯୋଗରେ ମୁଁ ବି ଦେଉଛି, ଆପଣମାନେ ଜାଣିଥିବେ ନିଶ୍ଚେ ବହୁତ ବହୁତ ଆବଶ୍ୟକ। କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, କିନ୍ତୁ ସମସ୍ତେ ଗୋରୁ ଗାଈକି ଆଉ ମକଡ଼ମାନଙ୍କୁ ସମସ୍ତେ ଆଉ ତାଙ୍କର ତ ପାଟି ପିଟୁନି, ସମସ୍ତେ କିନ୍ତୁ ଯେମିତି ଜଳଛତ୍ର ହେଉଛି ଯେମିତି ଆମର ସେମିତି ଯେମିତି ଆମର ଶିଖରଚଣ୍ଡୀ ହେଉ ଖଣ୍ଡଗିରି ହେଉ ଉଦୟଗିରି ହେଉ ତାଙ୍କର ପାଣି ବ୍ୟବସ୍ଥା ହେଲେ ବହୁତ ଭଲ ହୁଅନ୍ତା।